ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ ଜିଜ୍ଞାସାକୁ। ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବୁ ଗୁଗଲ ଫଟୋଜ୍ ଆପ୍ର ବ୍ୟବହାର। ତେବେ ପ୍ରଥମେ ଆସନ୍ତୁ ଜାଣିବା, ଗୁଗଲ ଫଟୋ ଆମର କିପରି ସାହାଯ୍ୟରେ ଆସିପାରେ। ତ ଏବେ ପ୍ରଥମ ପ୍ରଶ୍ନ ହେଉଛି, ଆମେ ଗୁଗଲ ଫଟୋଜ୍ ବ୍ୟବହାର କରିବା କ'ଣ ପାଇଁ? ଆମେ ଯେତେବେଳେ ଫଟୋ ଉଠାଇଥାଉ, ତାକୁ ଆମେ ମୋବାଇଲର ମେମୋରି କାର୍ଡ଼ରେ କିମ୍ବା ଆମ ଲାପଟପ୍ରେ ସେଭ୍ କରି ରଖିଥାଉ। ଯଦି ଆମ ମୋବାଇଲ କେବେ ଖରାପ ହୋଇଯାଏ କି ମେମୋରି କାର୍ଡ଼ ଖରାପ ହୋଇଯାଏ କି ଲାପଟପ୍ ଖରାପ ହୋଇଯାଏ, ତ ଆମେ ପରେ ତାକୁ ପାଇପାରୁ ନାହିଁ। ଯଦି ଆମେ ଆମର ସେ ଫଟୋ ଗୁଡ଼ିକୁ ଓ ଭିଡ଼ିଓ ଗୁଡ଼ିକୁ ଗୁଗଲ ଫଟୋଜରେ ସେଭ୍ କରି ରଖିବା, ତାହେଲେ ଆମର ସେ ଫଟୋ କେବେ ଡିଲିଟ୍ ହେବନି। ଆମେ ଯେତେବେଳେ ବି ଯେଉଁଠି ବି ଚାହିଁବା, ଗୁଗଲ ଆକାଉଣ୍ଟରେ ଲଗ୍ଇନ୍ କରି ସେ ଫଟୋ, ଭିଡ଼ିଓ ଗୁଡ଼ିକୁ ଆକ୍ସେସ୍ କରିପାରିବା। ଗୁଗଲ ଫଟୋଜ୍ ବ୍ୟବହାର କରିବାର ଅନ୍ୟ ଏକ ଫାଇଦା ମଧ୍ୟ ହେଉଛି ଯେ ଆପଣଙ୍କୁ ଏଥିରେ ଅନଲିମିଟେଡ଼୍ ସ୍ପେସ୍ ମିଳିବ। ଗୁଗଲ ଫଟୋଜ୍ ବ୍ୟବହାର କରି ଆପଣ ନିଜ ନିଜର ଫଟୋକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ଅନ୍ୟ କୌଣସି ଆପ୍ଲିକେସନର ସାହାଯ୍ୟ ନେବାକୁ ବି ପଡ଼ିବନି। ଗୁଗଲ ଫଟୋ ଆପ୍ରେ ଅଟୋ ବ୍ୟାକଅପ୍ ଅପସନ୍ ମଧ୍ୟ ରହିଛି, ଯାହାଦ୍ୱାରା ଆପଣଙ୍କୁ କୌଣସି ସମୟ ବାହାର କରି ଫଟୋ ଗୁଡ଼ିକୁ ଆଉ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବା ଦରକାର ନାହିଁ। ଯାହାଦ୍ୱାରା ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଯଦି କିଛି ଫଟୋ ଓ ଭିଡ଼ିଓ ରେକର୍ଡ଼ କରୁଛନ୍ତି, ତାହା ଅଟୋମେଟିକ୍ ବ୍ୟାକଅପ୍ ହେଇଯିବ। ତ ଆଜି ଏଇ ଭିଡ଼ିଓରେ ଆପଣ ଜାଣିଲେ ଗୁଗଲ ଫଟୋ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଗୁଗଲ ଫଟୋଜର କେଉଁ କେଉଁ ଅପସନ୍ ସବୁ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବେ।